ଆମେ ଅନେକ ରାଜନେତା ଏବଂ ଅଫିସରଙ୍କ ସହିତ ସିଧାସଳଖ କଥା ହେଇଛେ। ତେବେ ଆମେ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭିତରକନିକା ଡାଙ୍ଗମାଳର ପ୍ରସିଦ୍ଧ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ସେହି ପର୍ଯ୍ୟଟନ କ୍ଷେତ୍ରର ଯିଏ ରହିଛନ୍ତି ସରପଞ୍ଚ ରମେଶ ଚନ୍ଦ୍ର ବେହେରା, ସେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବାତ୍ୟା ଅଏସ୍ର କ'ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ରହିଛି, ଏମିତି ଅନେକ ଘଟଣା ଘଟିଛି ଯେଉଁ ଦୁର୍ଦ୍ଦଶା ରହିଛନ୍ତି ଚାଷୀକୂଳ ହେଉ କିମ୍ବା ତାଙ୍କ ପଞ୍ଚାୟତର ସାଧାରଣ ଜନତା ହୁଅନ୍ତୁ କିମ୍ବା ଭିତରକନିକାର ପଶୁପକ୍ଷୀ ହୁଅନ୍ତୁ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସରପଞ୍ଚ ରମେଶ ବେହେରା, ତାଙ୍କୁ ଆମେ ସ୍ୱାଗତ କରିବା ଅର୍ଗସ ନ୍ୟୁଜ୍। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍। ଧନ୍ୟବାଦ ଆଜ୍ଞା। କ'ଣ କହିବେ ବର୍ତ୍ତମାନ ଯେଉଁ ଏସ୍ ବାତ୍ୟା ହେଲା, ଆପଣମାନେ କ'ଣ କ୍ଷୟକ୍ଷତିରେ ସହିଲେ ଆଉ କ'ଣ ପ୍ରତିକ୍ରିୟା ରଖିବେ? ୟାସ୍, ବାତ୍ୟାର ତ ଅନେକ କ୍ଷୟକ୍ଷତି ହୋଇଛି, କେବଳ ଭିତରକନିକା ଏବଂ ଆମ ଏହି ଅଞ୍ଚଳ ଜନସାଧାରଣଙ୍କର ପ୍ରଭୁତ କ୍ଷତି ହିଁ ଘଟିଛି। ଭିତରକନିକାର ବହୁତ ଔଷଧୀୟ ବୃକ୍ଷ ଯେଉଁଗୁଡ଼ାକ ଅନେକ ନଷ୍ଟ ହୋଇଛି, ଏହି ସାମ୍ନାରେ ମଧ୍ୟ ଆମେ ଯେଉଁଠି ଶ୍ମଶାନୀ ପାଖରେ ଯାଇକି ମୁଁ ଯାଇକି ଯାହା ଅନୁଧ୍ୟାନ କରୁଥିଲି, ଅନେକ ଗଛ ଗୁଡ଼ାକ ସବୁ ନଷ୍ଟ ହୋଇକି ପଡ଼ିଛି, ଉପୁଡ଼ି ଯାଇକି ପଡ଼ିଛି ବଡ଼ ବଡ଼ ଗଛ। ତତ୍ସହିତ ଅନୁଧ୍ୟାନ କଲେ ଭିତରକନିକା ଭିତରେ କେତେ ଜୀବଜନ୍ତୁ ପଶୁପକ୍ଷୀ ନଷ୍ଟ ହୋଇଛନ୍ତି ତାହା ମଧ୍ୟ ସଠିକ୍ ଆକଳନ କରାଯାଇପାରିବ। ନିଶ୍ଚିନ୍ତ ଭାବେ ଏହା ପର୍ଯ୍ୟଟନ ଉପରେ ଗୋଟିଏ ବିପର୍ଯ୍ୟୟ। ଏହା ବ୍ୟତୀତ ଆମ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳମଗ୍ନ ଅବସ୍ଥାରେ ବି ରହିଛି ଅନେକ ଶହ ଶହ ଏକର ଚାଷ ଜମି। ଗରିବ ଚାଷୀ ମୂଲିଆଙ୍କର ଚାଷ ଆଜି ଭୁଷୁଡ଼ି ଯିବାକୁ ବସିଛି। ସେ ଦିଗରେ ମଧ୍ୟ ମୁଁ ନିବେଦନ କରିବି ସରକାରୀ ଏବଂ ସରକାରୀ ଅଫିସର ମଧ୍ୟଙ୍କୁ ଏବଂ ସଠିକ୍ ଭାବେ ଅନୁଧ୍ୟାନ କରି କ୍ଷତିପୂରଣ ଯେମିତି ଦିଆଯାଇପାରିବ। ତତ୍ସହିତ ଆଜି ଯେଉଁ ମତ୍ସ୍ୟ ଚାଷମାନେ ଯେଉଁମାନେ ଚାଷ କରୁଥିଲେ ସେମାନଙ୍କର ପୋଖରୀର ମାଛ କାହାରି ବି ଯେତେବେଳେ ଜଳମଗ୍ନ ହୋଇଗଲା କାହାରି ପୋଖରୀର ମଧ୍ୟ ବି ମାଛ ନାହିଁ। ଆଜି ଦିନରେ ମଧ୍ୟ ଅନେକ ଯେଉଁ ଜାଲ ଫୋପାଡ଼ି ଇଏ କରିକି ଅନେକ ଅନେକ ମାଛ ମଧ୍ୟ ଆସୁଛନ୍ତି ଏବଂ ମତ୍ସ୍ୟଚାଷୀ ମଧ୍ୟ ବି ଭୁଷୁଡ଼ି ପଡ଼ିଛନ୍ତି, ଚାଷୀ କୂଳ ଭୁଷୁଡ଼ି ପଡ଼ିଛି ଏବଂ ଚାଳ ଛପର ଏବଂ କଚା ଘରେ ରହୁଥିବା ଲୋକମାନେ ଅନେକ କ୍ଷୟକ୍ଷତି ମଧ୍ୟ ବି ହୋଇଛନ୍ତି। ବିଶେଷ କରି ସମସ୍ତ ଘରର ଯେଉଁ ଜଣେ ବି ଯଦି ଆବାସ ଯୋଜନା ପାଇଥାନ୍ତୁ ବା ବିଜୁ ପକ୍କା ଘର ପାଇଥାନ୍ତୁ, ତା'ର ଯେଉଁ ରୋଷେଇ ଘର ବା ଗାଈ ଗୁହାଳଟିଏ କରିଥିଲା ତାହା ମଧ୍ୟ ବି ଆଜି ନଷ୍ଟ ହୋଇଯାଇଛି। ବା ଯଦି ବାତ୍ୟା ୟାସର ପବନରେ ଯଦି ଏତେଟା କ୍ଷୟକ୍ଷତି ନ ହୋଇଥିଲେ ବି ଦୀର୍ଘ ଦିନ ପର୍ଯ୍ୟନ୍ତ ଯେଉଁ ଜଳମଗ୍ନ ହୋଇକି ରହିଲା ସେଥିରେ ସବୁ କାନ୍ଥ ଭୁଷୁଡ଼ି ପଡ଼ିଛି ଏବଂ ଚାଳ ଛପର ଘର ଉଡ଼ାଇ ନେଇଛି। ତେଣୁ ଅନେକ କ୍ଷେତ୍ରରେ ମଧ୍ୟ ବି ଅନେକ ଅନେକ ନଷ୍ଟ ହୋଇଛି ଜନସାଧାରଣଙ୍କର, ବିଶେଷ କରିକି ତାଳଚୁଆ, ରଙ୍ଗିଣୀ ଏବଂ ଡାଙ୍ଗମାଳ ଅଭିଭକ୍ତ ଏଇ ଡାଙ୍ଗମାଳ ଏ ପଞ୍ଚାୟତରେ ବା ବର୍ତ୍ତମାନ ହେଉଛି ସାତ ଗୋଟି ପଞ୍ଚାୟତ ବା ଖମାରସାହି, କୃଷ୍ଣନଗର, ଡାଙ୍ଗମାଳ, ତାଳୁଚୁଆ, ବାଘମାରୀ, କେରୁଆପାଳ ଏସବୁ ପଞ୍ଚାୟତରେ ବିଶେଷ କରିକି ଲୁଣା ଜଳ ମାଡ଼ିଯିବାରୁ ଜଳମଗ୍ନ ଅବସ୍ଥାରେ ରହିଥିବାରୁ ଲୋକମାନଙ୍କର ଧନଜୀବନ ଅନେକ ନଷ୍ଟ ହୋଇଛି ଏବଂ ବହୁ ପଶୁପକ୍ଷୀ ଆଜି ତାଳୁଚୁଆରୁ ବି ଜଣେ କହୁଥିଲେ ତାଙ୍କର ଗୋଟିଏ ଗାଈ ମରିଥିଲା ଏବଂ ଭୁଲ ବଶତରେ ଆମର ମଧ୍ୟ ଏଇ ପାଖରେ ରଘୁନାଥ ଦଳେଇ ବୋଲିକି ଗୋଟେ ଲୋକ ତା'ର ପାଞ୍ଚ ଗୁଡ଼ି ଛେଳି ମରିଗଲା କିନ୍ତୁ ବର୍ତ୍ତମାନ ତା ପାଖରେ ବି କୌଣସି ପ୍ରମାଣ ନାହିଁ, କାରଣ ସେହି ସମୟର ଫଟୋ ଉଠାଇକି ଦେଇ ରଖିଥିଲେ ନିଶ୍ଚିନ୍ତ ଭାବେ ସେ ସରକାରୀ ସାହାଯ୍ୟ ମଧ୍ୟ ବି ପାଇପାରିଥାନ୍ତା। ରମେଶ ବାବୁ ଟିକେ ଅଟକେଇବି, ଦେଖନ୍ତୁ ରମେଶ ବାବୁ ଗୋଟେ କଥା ଆପଣ ସିଧାସଳଖ କହୁଛନ୍ତି ଅନେକ କ୍ଷୟକ୍ଷତି ଘଟିଛି, ଯଦି ଆମେ କହିବା ବାସ୍ତବ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ରହିଛି, ଆଜ୍ଞା ସରକାରୀ ଦାନ ରହୁଛି, ରାଜ୍ୟ ସରକାରଙ୍କର ରହୁଛି, କେନ୍ଦ୍ର ସରକାର ରହୁଛନ୍ତି, ବାସ୍ତବ କ୍ଷେତ୍ରରେ ଏଇ ଅଞ୍ଚଳର ବିକାଶ କ'ଣ ପାଇଁ ହେଇପାରୁନି? ନା, ବିକାଶ ତ ଧୀରେ ଧୀରେ ଅନେକ ବି ହୋଇଛି, ଦୀର୍ଘ ଦିନ ତଳର କଥା ଆଉ ଆଜିର ଆଗର ଡାଙ୍ଗମାଳ ଏବେର ଡାଙ୍ଗମାଳ ଭିତରେ ବହୁତ କିଛି ପାର୍ଥକ୍ୟ ହୋଇଛି। ଆପଣ ଏଇଠି ଯେଉଁ ରହୁଛନ୍ତି ବର୍ତ୍ତମାନ ଡାଙ୍ଗମାଳ ସନ୍ଧ୍ୟା ସମୟରେ ଆସିବେ ଦେଖିବେ ଇଏ ଜାଗା ଗୋଟେ ସହର ସହିତ ବି ସମାନ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆକୁ ହେଇକି ଦେଖୁଛନ୍ତି ଗାଁ ଉଜ୍ଜଳ ଆଲୋକରେ ଆଲୋକିତ ହୋଇଛି ଏବଂ ଗମନାଗମନ ମଧ୍ୟ ବି ସୁଧୁରି ବି ଯାଇଛି। ତତ୍ସହିତ ଆଜି ଯେଉଁ ଭିତରକନିକା ଇକୋ ରିଟ୍ରିଟ୍ ହେଉ, ଭିତରକନିକା ମହୋତ୍ସବ ହେଉ, ଆଉ ଯେଉଁ ଆମର ଓଟିଡିସି ବି ହେଉ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ବି ଭିତରକନିକାକୁ ଲକ୍ଷ୍ୟ କରି ଅନେକ ଉନ୍ନତି ହୋଇଛି। ତେଣୁ ଆଗାମୀ ଦିନରେ ଆମେ ଆଶା ରଖିବୁ ଆହୁରି କିଛି ଏ ପର୍ଯ୍ୟଟନସ୍ଥଳୀକୁ ଲକ୍ଷ୍ୟ କରାଯାଇ ଆଉ କିଛି ମଧ୍ୟ ଡେଭଲପ୍ କରିବା ପାଇଁ। ନିଶ୍ଚିତ ଭାବରେ କହିବା ରମେଶ ବାବୁ, ଆପଣ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ, ମୁଁ ମଧ୍ୟ କହିବାକୁ ଚାହୁଁଛି ଯେଉଁ ଇକୋ ରିଟ୍ରିପ୍ ରହିଥିଲା ଯେଉଁ ଭିତରକନିକାକୁ ଆସିବା ପାଇଁ ପର୍ଯ୍ୟଟନ ମାନେ ଯେଉଁ ଅସ୍ଥାୟୀ ଯେଉଁ କରାଯାଇଥିଲା, ଯେଉଁ ପର୍ଯ୍ୟଟନ କ୍ଷେତ୍ର କରାଯାଇଥିଲା ସେଠି ରହିବା ପାଇଁ ଏବଂ ସମସ୍ତ ସୁବିଧା କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଅଞ୍ଚଳ ରହିଛି ସେଠି ମଧ୍ୟ ଆପଣଙ୍କର ସ୍ଥାୟୀ ସମସ୍ୟା ହୋଇପାରୁନି, ନଦୀ ବର୍ତ୍ତମାନ ଖାଉଛି, ଅନେକ ସମସ୍ୟା ରହିଛି, ଏ ନେଇ ଆପଣ କାହାକୁ ଅବଗତ କରିଛନ୍ତି? ଆଜ୍ଞା, ସେ ଉପରେ ଆମେ ମଧ୍ୟ ବି ଅନେକ ଥର ମଧ୍ୟ ବି ଏଇଥର ମଧ୍ୟ ସେ କଥା ଉପରେ ଆମେ ପ୍ରସ୍ତାବ ବି ଦେଇଥିଲୁ, ପଞ୍ଚାୟତ ସମିତିରେ ମଧ୍ୟ ବି ପ୍ରସ୍ତାବ ବି ଦେଇଛୁ ପଞ୍ଚାୟତ ସମିତି ମିଟିଂରେ, କାରଣ ଯେଉଁ ଆମର ଖୋଳା ପାଖରୁ ତାଳୁଚୁଆ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ରହିଲା ସେପାଠାରେ ଠାଏ ଠାଏ ପଥର ସ୍ପର କରାଯିବା ପାଇଁ ଯାହା କାମ ମଧ୍ୟ ବି ଆଗେଇଛି ତାଳୁଚୁଆ ପାଖରୁ
ଲୁଣାବନ୍ଧ କଡ଼େ କଡ଼େ ମଧ୍ୟ ବି ପଥର ଆକୁ ମାନେ ସାଇଡ଼ ୱାଲ୍ କରାଯାଇକି ପଥର ମଧ୍ୟ ପ୍ୟାକିଂ ବି କାର୍ଯ୍ୟ ଆରମ୍ଭ ବି ହୋଇଛି। କିନ୍ତୁ ଆଉ ଗୋଟିଏ ଆମେ ନିବେଦନ ରଖୁଛୁ, ଭଲ ପଦାଧିକାରୀଙ୍କ ଦ୍ୱାରା ଠିକ୍ ଭଲ ଇଞ୍ଜିନିୟରଙ୍କ ଦ୍ୱାରା ଆଗେ ଅନୁଧ୍ୟାନ କରାଯାଏ। ଯଦି ମଝିରେ ନଦୀକୁ ଗୋଟେ ଗୋଟେ ସ୍ପର୍ କରାଯାଏ ତାହେଲେ ନଦୀବନ୍ଧ ନିଶ୍ଚିନ୍ତ ଭାବେ ସୁରକ୍ଷିତ ରହିପାରିବ। ରମେଶ ବାବୁ କହିବା ଅନେକ ସମୟରେ ଆପଣଙ୍କ ଅଞ୍ଚଳର ଲୁଣା ଘେରି ଭାଙ୍ଗି ଯାଉଛି, ସାଧାରଣ ମତ୍ସ୍ୟଜୀବୀମାନେ ଏଠି ହଇରାଣ ହରକତ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଚାଷ ନଷ୍ଟ ହୋଇଯାଉଛି। ଅନ୍ୟପକ୍ଷରେ କହିବି ଯେଉଁ ବେମାନିଆ ଅମାନିଆ ଯେଉଁ ଚିଙ୍ଗୁଡ଼ି ଘେରି ଯେଉଁ ମାଫିଆମାନେ ଦରାତ୍ମ ସୃଷ୍ଟି କରୁଛନ୍ତି, ଅନେକ ସମୟରେ ସରକାରୀ ନିୟମକୁ ଫୁ କରିକିରି ନିଜେ ନିଜର ଯେଉଁ ପ୍ରାଧାନ୍ୟ ଜମାଉଛନ୍ତି। ଏ ନେଇ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅନେକ ଚିଙ୍ଗୁଡ଼ି ମାଫିଆମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ସରକାରୀ ଜମିକି ମାଡ଼ି ବସିଛନ୍ତି, ଜଙ୍ଗଲ ଜମିକି ମାଡ଼ି ବସିଛନ୍ତି। ଏ ନେଇ ଆପଣଙ୍କର କ'ଣ ପଦକ୍ଷେପ ରହିଛି? ଆଜ୍ଞା, ସେ ପାଇଁ ତ ମୁଁ କହିବି ଏ ଅଞ୍ଚଳ କେବଳ ଚାଷ ଉପରେ କେବଳ ନିର୍ଭର କରେ, ତେଣୁ ଏଠି ଯେଉଁ କେତେକ ଚାଷୀ ବା ଚିଙ୍ଗୁଡ଼ି ଚାଷ କରିବା ଦ୍ୱାରା ଅନେକ ଲୋକ ମଧ୍ୟ ସେଥିରେ ନିୟୋଜିତ ହୋଇପାରୁଥିଲେ। କିନ୍ତୁ ମୁଁ ଅନ୍ୟ ପକ୍ଷରେ କହିବି ଯେଉଁମାନେ ସରକାରୀ ଜମି ବା ୱେଟଲ୍ୟାଣ୍ଡା ଯେଉଁ ଆର୍ଦ୍ରଭୂମି ଉପରେ ଯେଉଁମାନେ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ, ମୁଁ ସେମାନଙ୍କୁ ହିଁ ବିରୋଧ କରୁଛି। ଏବଂ ଆଉ ଧନ୍ୟବାଦ ଦେବି ବି ପ୍ରଶାସନକୁ, ଖୋଳା ପାଖରୁ ତାଳୁଚୁଆ ପର୍ଯ୍ୟନ୍ତ ଯେଉଁ ଶହ ଶହ ଏକର ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିଲା, ଆଜି ତାହା ସେ ପ୍ରଶାସନ ତରଫରୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆଜି ତାହା ମଧ୍ୟ ବି ବନ୍ଦ ହୋଇପାରିଛି। ବରଂ ଏଇ ଯେଉଁ ଆଜି ଏ ଯେଉଁ ମଝିରେ ଠାଇ ଠାଇ ଆକୁ ଯେଉଁ କରାଯାଇପାରିଛି, ତେଣୁ ଯେଉଁଗୁଡ଼ାକ ସରକାରୀ ଜମି ବା ଆର୍ଦ୍ରଭୂମି ରହିଛି ସେଗୁଡ଼ାକ ବନ୍ଦ କରାଯାଉ। ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ମୁଁ ରମେଶ ବାବୁ, ଦେଖନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ହେଲିକପ୍ଟର ବୁଲିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଲିଲେ, ଯଦିଓ କହିବା 500 କୋଟି ଟଙ୍କାର ସହାୟତା କରାଯାଇଛି, ଯଦି କହିବା ଆପଣଙ୍କ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଛି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଧନ୍ୟବାଦ ତ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ତ୍ୱରିତ ବେଗରେ ଆସିଲେ ଏବଂ ତ୍ୱରିତ ବେଗରେ 500 କୋଟି ଟଙ୍କା ଓଡ଼ିଶାକୁ ହିଁ ସହାୟତା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ସେଥିରେ ମୁଁ ଭାବୁଛି ସେ 500 କୋଟି ଟଙ୍କାର ଯେଉଁ ଗରିବ ଚାଷୀମାନେ ଏବଂ ମତ୍ସ୍ୟଜୀବୀମାନେ ଏବଂ ଗରିବ ଯିଏ ଦିନ ମଜୁରିଆ ଯେଉଁମାନଙ୍କର ଘର ଦ୍ୱାରା ଆଜି ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଚାଳ ଘର ନଷ୍ଟ ହେଉଛି, ମୁଁ ଭାବୁଛି ସେ ଦିଗରେ ବିନିଯୋଗ କରାଗଲେ ଭଲ ହୋଇପାରନ୍ତା। ଆଜି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗ୍ରସ୍ତ କରିଥିଲେ, ଯଦିଓ କହିବା ବାଲେଶ୍ୱର ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପ୍ରତି ମଧ୍ୟ ତାଙ୍କର ନଜର ଥିଲା, ତେବେ ଏ ନେଇ ଯେତେବେଳେ ଡାଙ୍ଗମାଳ ଅଞ୍ଚଳର କିମ୍ବା ତାଳଚୁଆ ଅଞ୍ଚଳର ଅନେକ କ୍ଷୟକ୍ଷତି ଘଟିଛି, ମହାକାଳପଡ଼ା ଅଞ୍ଚଳର କ୍ଷୟକ୍ଷତି, ଯେହେତୁ ଆପଣ ଭିତରକନିକା ଡାଙ୍ଗମାଳର ସରପଞ୍ଚ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ତେବେ ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଧନ୍ୟବାଦ ଦେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, କାରଣ ଓଡ଼ିଆର ପୁଅ, ତେଣୁ ଓଡ଼ିଶାର କ୍ଷୟକ୍ଷତି ବା ବିପର୍ଯ୍ୟୟକୁ ସେ ସମ୍ଭାଳି ପାରିନାହାନ୍ତି ଏବଂ ଓଡ଼ିଶାର ବିପର୍ଯ୍ୟୟ ଆକଳନ ପାଇଁ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆଜି ଆସି ଆମ ପାଖରେ ପହଞ୍ଚନ୍ତି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେଉଛି ଆମ ଡାଙ୍ଗମାଳ ତରଫରୁ, କାହିଁକି ଥରେ ମାତ୍ର ଆସିଥିଲେ ଏଇଠି, ଯେତେବେଳେ ଆମ ମା' ଜୟଦୁର୍ଗାଙ୍କ ମନ୍ଦିର ପରିଦର୍ଶନକୁ କଲେ ସେ ସମୟରେ ଯାଇକି ପହଞ୍ଚିଛନ୍ତି ଏବଂ ସଙ୍ଗେ ସଙ୍ଗେ ନଗଦ ରାଶି 1 ଲକ୍ଷ ଟଙ୍କା ବି ମାଆଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ମନ୍ଦିରର ଉନ୍ନତି ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଆପଣ ଶୁଣୁଥିଲେ ରମେଶ ଚନ୍ଦ୍ର ବେହେରା ଯେତେବେଳେ ସରପଞ୍ଚ ଡାଙ୍ଗମାଳର ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ବାସ୍ତବ କ୍ଷେତ୍ରରେ ସେ ନିଜ ଅଞ୍ଚଳର କିଭଳି ଭାବେ ଦୁର୍ବିପାକ ଯେଉଁ ରହିଛି, ବାତ୍ୟା ଅୟସର କ୍ଷୟକ୍ଷତି ରହିଛି, ସେ ନେଇ ସେ ମଧ୍ୟ ପ୍ରତିକ୍ରିୟା ଦେଖାଉଥିଲେ ଏବଂ କହୁଥିଲେ, ନିଜର ପ୍ରତିକ୍ରିୟାରେ କହୁଥିଲେ, କେନ୍ଦ୍ର ସରକାରଙ୍କ କଥା କହୁଥିଲେ, ରାଜ୍ୟ ସରକାରଙ୍କ କଥା କହିଲେ, ତେବେ ବାସ୍ତବ କ୍ଷେତ୍ରରେ ତାଙ୍କ ଅଞ୍ଚଳର ଯେଉଁ କ୍ଷୟକ୍ଷତି ଘଟିଛି, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଅନ୍ୟ ପକ୍ଷରେ କୁହା ଲୁଣା ଘେରିଠୁ ଆରମ୍ଭ କରି ସମସ୍ତ ସମସ୍ୟା କିଭଳି ଭାବେ ସୁଧାର ଆସିବ, ଏ ନେଇ ତାଙ୍କର ପ୍ରତିକ୍ରିୟା। ଅନ୍ୟପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କାରଣ 500 କୋଟି ଟଙ୍କାର ପ୍ୟାକେଜ୍ ଆମ ଓଡ଼ିଶା ବାତ୍ୟା ବିପନ୍ନଙ୍କ ପାଇଁ ଆସିଛି। ଅନ୍ୟପକ୍ଷରେ ଯିଏ ଆମର କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଘନ ଘନ ଗ୍ରସ୍ତ କରୁଛନ୍ତି ଏବଂ ଯଦି କହିବା ବାଲେଶ୍ୱର ଭଦ୍ରକଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଅନେକ ବାତ୍ୟାସ୍ଥଳ ଯେଉଁଠି ରହିଛି କ୍ଷୟକ୍ଷତି, ସିଏ ମଧ୍ୟ ତର୍ଜମା କରୁଛନ୍ତି ଏବଂ ସଠିକ୍ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିପାରିବ ତାଙ୍କର ମଧ୍ୟ ପ୍ରୟାସ ଜାରି ରହିଛି। ଏହି ପ୍ରକ୍ରିୟାରେ ସରପଞ୍ଚ ମହୋଦୟ ରମେଶ ବେହେରା ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ଏସବୁ ସମସ୍ୟାକୁ ନେଇ ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ ହସ୍ତକ୍ଷେପ କରନ୍ତୁ ଏବଂ ସଠିକ୍ ଲୋକକୁ ବିପନ୍ନ ପରିବାରକୁ ସହାୟତା ଦେବା ପାଇଁ ସେ ମଧ୍ୟ ଦାବି କରିଛନ୍ତି। ଡାଙ୍ଗମାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।